ରାଜସ୍ଥାନର ଜଣେ ବ୍ୟକ୍ତିଙ୍କୁ ପଚରାଗଲା, ଗୋଟିଏ ସମୟ ଥିଲା ଯେବେ ତୁମେ ଓଟ ସହ ଚାଲୁଥିଲ, ଆଉ ଆଜି ତୁମ ପାଖରେ ବଡ଼ ବଡ଼ କାର ଅଛି, ଲକ୍ସରୀ ଗାଡ଼ି ଅଛି, ତ ତୁମର ଆସୁଥିବା ପିଢ଼ି ପାଖରେ କ'ଣ ରହିବ? ବ୍ୟକ୍ତି ଜଣକ କହିଲେ କି ତାଙ୍କ ପାଖରେ ପୁଣି ସେଇ ଓଟ ହିଁ ରହିବ। ପୁଣି ପଚରାଗଲା, ଏମିତି କାହିଁକି ଭାଇ? ବ୍ୟକ୍ତି ଜଣକ ଯାହା କହିଲେ ନା, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଖରାପ ସମୟ ଗୋଟେ ମଜବୁତ ମଣିଷ ବନେଇଥାଏ, ଆଉ ସେଇ ମଜବୁତ ମଣିଷ ନିଜ ପାଇଁ ଭଲ ସମୟ ଆଣିଥାଏ, ଆଉ ଭଲ ସମୟ ପୁଣି ଗୋଟେ କମଜୋର ମଣିଷ ବନେଇଥାଏ, ଆଉ ସେ କମଜୋର ମଣିଷ ନିଜ ପାଇଁ ଖରାପ ସମୟ ନେଇ ଆସିଥାଏ। ପୁଣି ଖରାପ ସମୟ ଗୋଟେ ମଜବୁତ ମଣିଷ ତିଆରି କରେ, ଆଉ ଇଏ ଏମିତି ଚାଲିଥାଏ। ଆଜି ଯଦି ତୁମର ଖରାପ ସମୟ ଚାଲିଛି, ତେବେ ବୁଝିନିଅ ତୁମେ ମଜବୁତ ଅଛ, ଆଉ ଭଲ ସମୟ ତୁମେ ହିଁ ଆଣିକି ଆସିବ। ଜୟ ଜଗନ୍ନାଥ।